ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଦେବେନ୍ଦ୍ର ବ୍ଲଗ୍ ଚ୍ୟାନେଲକୁ। ମୁଁ ବର୍ତ୍ତମାନ ଗାଁକୁ ପଳେଇ ଆସିଛି। ଆସିବି ତ ବାଧ୍ୟ, କାହିଁକି ନା ନୂଆଖାଇ। ନୂଆଖାଇ ଆମର ପଶ୍ଚିମ ଓଡ଼ିଶାର ବହୁତ ବଡ଼ ପର୍ବ। ଯିଏ ଯୁଆଡ଼େ ଥିଲେ ବି ଘରକୁ ପୁରା ଧାଇ ଆସନ୍ତି। ଯାହା କାମ ଥାଉ, ନୂଆଖାଇ ମାନେ ଗୋଟେ ଏକ୍ସାଇଟେଡ଼। ମାନେ କେମିତି ବନ୍ଧୁ ବାନ୍ଧବ ମିଶିକି ଆମେ ନୂଆ ଖାଇବୁ, ପୁରା ମଜା ଲାଗେ। ପୁରା ଏକାଠି ଖାଇବୁ, ଏକାଠି ମିଶିକି ଯୋଉ ଗୋଟେ ଦିନ ପୁରା ବସିକି ରହିବାଟା, ମାନେ କଥାବାର୍ତ୍ତା, ମଜା ମସ୍ତି, ବହୁତ ମଜା ଲାଗେ। ବର୍ତ୍ତମାନ ମୁଁ ଆମ ଗାଁକୁ ପହଞ୍ଚାଇଛି। ଏଠି ମୋ ଗୋଟେ ସାଙ୍ଗ ଘରକୁ ଆସିଛି ମୁଁ। ଆଉ ଏଠି ସାନ ଭାଇ ତ, ହାଇ କର, ହାଇ କର, ଆରେ ହାଇ କର ତ, ଲାଜ ଲାଗୁଛି ତ। ଇଏ ମୋର ସାଙ୍ଗ, ପିଲାଦିନର ସାଙ୍ଗ ତ। ଆସିଛି, ତାଙ୍କ ଘରକୁ ଆସିଛି। ଯେହେତୁ ନୂଆ ଖାଇ ତ ଆଜି ଆମେ ଗାଁରେ ଖାଉଛୁ ନୂଆ। ତ ସମସ୍ତେ ଗାଁରେ ମିଶିକି ନୂଆ ଖାଉଛୁ। ଗାଁଟା ସମସ୍ତେ ଆମେ ଆମର ଗ୍ରାମ ଦେବତୀଙ୍କୁ ପୂଜା କରିବୁ, ବାବା ଡାହାଣ ଶଙ୍ଖକୁ ପୂଜା କରିବୁ। ଆମ ପୁଡ଼ାଡିହରେ ଗୋଟେ ଦେବତା ଅଛନ୍ତି, ତାଙ୍କୁ ଆମେ ପୂଜା କରିବୁ, ଯିଏ ଆମକୁ ସେ ରକ୍ଷକ, ଆମ ଗାଁକୁ ଯିଏ ପୁରା ଘଣ୍ଟ ଘୋଡ଼େଇକି ରଖିଛନ୍ତି ଆଜି ପର୍ଯ୍ୟନ୍ତ। ତ ମୁଁ ତାକୁ କହିବା ପାଇଁ ମୋ ଆଉ ଭାଷା ନାହିଁ। ମାନେ ଏତେ ଏକ୍ସାଇଟେଡ୍ ଲାଗୁଛି, ପୁରା ମଜା ଲାଗିଯାଉଛି ପୁରା। ଏଇ ବନ୍ଧୁ ବାନ୍ଧବ, ଏଇ ଭାଇମାନଙ୍କୁ ଦେଖା, ଏଇ ଭାଇ ବି ନଥିଲା ଏଠି, ସେ ବହୁତ ଦୂରରୁ ଆସିଛି କେବଳ ନୂଆ ପାଇଁ, ନୂଆ ଖାଇବା ପାଇଁ କେବଳ ଆସିଛି। ବର୍ତ୍ତମାନ ପୁରା ସବୁ ଗାଁର ଆମ ସବୁ ଲୋକମାନେ ସବୁ ମେଳ ହେଇକି ବାହାରିଲେ ଏଇଟା ଠାକୁର ପୂଜା କରିବା ପାଇଁ। ପ୍ରଥମେ ସେ ଯିବେ ଠାକୁର ବରାଳଙ୍କ ପାଖକୁ, ସେଠି ପୂଜା ଅର୍ଚ୍ଚନା ହେବ। ଆମେ ପହଞ୍ଚି ଯାଇଛୁ ସେଇ ପାହାଡ଼ରେ ଯେଉଁ ଆମର ଅଛନ୍ତି ଦେବତା, ତାଙ୍କ ପାଖକୁ। ବର୍ତ୍ତମାନ ସବୁ ପିଲାରୁ ଛୁଆ, ବୁଢ଼ାରୁ ଟୋକା ସମସ୍ତେ ସେଠି ଚଢ଼ି ସାରିଲେଣି, କାହିଁକି ମୁଁ ଟିକେ ପଛରେ ଥିଲି, ରହିଯାଇଥିଲି। ବନଉଛି ବର୍ତ୍ତମାନ ଦେଖିପାରୁଛନ୍ତି ଲୁହୁଟି ବର୍ତ୍ତମାନ ବାଜିବ। ବର୍ତ୍ତମାନ ପୁରା ଚଢ଼ିବାକୁ ପଡ଼ିବ ପାହାଡ଼ ଉପରେ ସେଠି। ପୂଜା ଆରମ୍ଭ ହୋଇଯାଇଛି। ଯିଏ ବି ଯୁଆଡ଼େ ଥାଆନ୍ତୁ ନା କାହିଁକି, ନୂଆଖାଇ ର ତାରିଖ ଆସିଗଲେ ଖାଲି ମନରେ ଗୋଟେ ଏମିତି ଝଲକା ପଶିକି, ମାନେ କେମିତି ଘରକୁ ଯିବି, ମାନେ ସେଇ ମୁହୂର୍ତ୍ତକୁ ସମସ୍ତେ ଅନେଇ ବସନ୍ତି। କାହିଁକି ନା ଗାଁରେ ସମସ୍ତେ ଏକତ୍ର ହେଇକି ନୂଆ ଖାଇବେ। ଗାଁରେ ନୂଆ ଖାଇ ସାରିଲା ପରେ ଘରେ ପୁଣି ନୂଆ ଖାଆନ୍ତି। ଆମର ଏଇ ପଶ୍ଚିମ ଓଡ଼ିଶାର ବହୁତ ନିଆରା ପର୍ବ, ବହୁତ ଖୁସି ଲାଗେ। ଯେତେ ଯିଏ ଚାକିରି କରନ୍ତୁ, ଯେତେ ବିଦେଶରେ ରହିଥାଉ, କିନ୍ତୁ ନୂଆଖାଇ ଶୁଣିଲା ମାତ୍ରେ ପୁରା ମନ ପୁରା ଚଞ୍ଚଳ ହେଇ ଉଠେ। ଦେଖନ୍ତୁ, ସେଇ ଉତ୍ସବ ଆଜି ଚାଲିଛି। ବର୍ତ୍ତମାନ ଆମେ ଅଛୁ ଆମର ଠାକୁର ବରାଳଙ୍କ ପାଖରେ, ପୂଜା ଅର୍ଚ୍ଚନା ଚାଲିଛି। ଏଇଠୁ ସରିଲା ପରେ ଆମେ ପୁଣି ଯିବୁ ବାବା ଡାହାଣ ଶଙ୍ଖ। ଡାହାଣ ଶଙ୍ଖଙ୍କ ପାଖରେ ପୂଜା ଅର୍ଚ୍ଚନା ସରିଲା ପରେ ପୁଣି ଯିବୁ ଆମର ଗ୍ରାମ ପାଖକୁ। ବର୍ତ୍ତମାନ ଦେଖନ୍ତୁ କେମିତି ଚାଲିଛି ପୂଜା ଅର୍ଚ୍ଚନା, ବାଜା ବାଜୁଛି, ପୂଜା ଚାଲିଛି। ପୁରା ଖୁସି, ପୁରା ଖୁସି, ସମସ୍ତେ ଖୁସିରେ ଅଛନ୍ତି ନୂଆ ଖାଇବେ ବୋଲି। ତ ଆଜି ହେଉଛି ନୂଆଖାଇ, କାହିଁକି ଗୋଟେ ବଡ଼ ପର୍ବ ପଶ୍ଚିମ ଓଡ଼ିଶାର। ବର୍ତ୍ତମାନ ଆମ ପାଖରେ ଜଣେ ଅଛନ୍ତି ଅଜା, ସେ କହିବେ ଆମର ନୂଆଖାଇ ବିଷୟରେ, ଏଇ ଠାକୁରଙ୍କ ବିଷୟରେ କିଛି କହିବେ, କାହିଁକି ନା ସେ ହେଉଛନ୍ତି ପୁରୁଣା ଲୋକ। ସେଠି ପୂଜା, ନୂଆଖାଇ ବିଷୟରେ ତାଙ୍କର ବହୁତ ଜ୍ଞାନ, ସେ କିଛି କହିବେ। ତ ନୂଆଖାଇ ଆମ ସର୍ବପ୍ରଥମେ ଆମ ପୂଜା ହେଲା ଶ୍ରେଷ୍ଠ ପୂଜା, ଆମକୁ ଭଲ ଲାଗେ। ଆମେ ସେ ପୂଜାକୁ 2 ବର୍ଷ କରୁ, 2 ବର୍ଷ। ହଁ। ଯୋଉଠି ବି ଆସନ୍ତୁ, ଯୋଉଠି ବି ଆମେ ଆସିବୁ। ନୂଆଖାଇ ନାଁ ଶୁଣିଲେ କେମିତି ଲାଗେ? ନୂଆଖାଇ ଆମେ ବହୁତ ଆଗ୍ରହ ସହିତ ଆସିବୁ। ବହୁତ ଆଗ୍ରହ। ବହୁତ ଆଗ୍ରହ। ଆଉ ଯେତେବେଳେ ନୂଆ ଖାଇବା ସବୁ ବନ୍ଧୁ ବାନ୍ଧବ ଆସନ୍ତି? ବନ୍ଧୁବାନ୍ଧବ ସମସ୍ତେ ଆମେ ଡାକିବୁ, ସେମାନେ ଆସିବେ, କିଏ ଖୁସିରେ ଆସିବେ। ତ ଦେଖିପାରୁଛନ୍ତି ବର୍ତ୍ତମାନ କେତେ ଏକ୍ସାଇଟେଡ୍ ଅଛନ୍ତି ସେମାନେ। ଆଜି ନୂଆଖାଇ ପର୍ବଟି ପୁରା ଧୁମଧାମ ପାଳନ କରିବେ। ଖାଲି ଏଇଠି ପୂଜା ହବ ନା ଆଉ କୋଉଠି ପୂଜା ହବ? ଆହୁରି ପୂଜା ହବ, ଆମ ଦୁଇ ଜାଗାରେ ଆହୁରି ପୂଜା ହବ। ଆହୁରି ବହୁତ ଜାଗାରେ ପୂଜା ହବ, କାହିଁକି ଏ ହେଉଛି ଟ୍ରେଲର। ପ୍ରଥମ ଦେବତାଙ୍କ ପାଖରେ ପୂଜା ଅର୍ଚ୍ଚନା ଚାଲିଛି। ବର୍ତ୍ତମାନ ଏଇଠି ସରିଲେ ପୁଣି ଆଉ କୋଉ କୋଉ ଦେବତା ଅଛନ୍ତି? ଆଉ ପୂଜା ହବ, ଡାହାଣ ଶଙ୍ଖ ପୂଜା ହବ। ଡାହାଣ ଶଙ୍ଖ। ତାପରେ ଗ୍ରାମ ଦେବତୀ ହବ। ଗ୍ରାମ ଦେବତା। ଆସିକି ସବୁ ଭୋଜନ କରିକି ମାଆଙ୍କ ପ୍ରସାଦ। ଯିଏକି ଆମେ ଯେକୌଣସି ଜାଗାରେ ବି ଥାଉ, ଆମେ ନୂଆଖାଇ ପର୍ବକୁ ପଳେଇ ଆସୁ, କାହିଁକିନା ଇଏ ଆମର ଭାଇଚାରା ପର୍ବ। ଏଇଠି ଖାଲି ଏଇଠି ପୂଜା କରାଯାଏ ନା ପୁରା କୋଉ ଜାଗାରେ ପୂଜା କରାଯାଏ? ନାଇଁ, ଆମ ଗାଁରେ ଏଇଟା ହେଉଛି ଆମର ପ୍ରଥମ ପୂଜା ହୁଏ। ତାପରେ ଆମର ଯେଉଁ ଅଛନ୍ତି ପ୍ରତ୍ୟକ୍ଷ ଦେବତା ସ୍ୱୟଂ ଡାହାଣ ଶଙ୍ଖ, ତାଙ୍କଟେ ପୂଜା କରାଯିବ। ତାପରେ ଆମ ଯେଉଁ ଗ୍ରାମ ଦେବତୀ, ତାଙ୍କଟେ ପୂଜା କରାଯିବ। ଆମର ଏଠି ତିନି ଜାଗାରେ ପୂଜା କରାଯାଏ। ଡାହାଣ ଶଙ୍ଖ କୋଉଠି ରହନ୍ତି? ଡାହାଣ ଶଙ୍ଖ ଆମ ମହାନଦୀର ସାଇଡ୍ରେ, ମାନେ ମହାନଦୀକୁ ଲାଗିକି ରହନ୍ତି। ଆଜ୍ଞା, ସେଇଠି ପୂଜା କରିସାରିଲା ପରେ ପୁଣି ଯାଇକି ଗ୍ରାମ ଦେବତୀଙ୍କୁ ପୂଜା କରନ୍ତି। ଆଜ୍ଞା। ଭାଇ, କେମିତି ଲାଗୁଛି ନୂଆଖାଇ ପର୍ବ? ମାନେ କେତେ ଦିନ ପୁରା ଏକ୍ସାଇଟ୍ ହେଇକି ଥିଲ ଆଜି ନୂଆ ଖାଇବ? ପୁରା କେତେ ଯୋଉ ପୂର୍ବ ବର୍ଷ ଆସିଥିଲ, ତାମାନେ ପୂର୍ବ ବର୍ଷ ମିସ୍ କରିଦେଇଛ, ମାନେ ଏ ବର୍ଷ ବହୁତ ଏକ୍ସାଇଟେଡ୍ ଥିବ, ମାନେ ନୂଆ ଖାଇକି ଯିବ ବୋଲି। ଓଡ଼ିଶା ଆମର ଗୌରବ, ମାଟି ମା ପର୍ବ, ସମସ୍ତେ ଆମେ ମିଶିକି ନୂଆ ପାଳନ କରୁ। ଫାଇନାଲି ବରାଳଙ୍କ ପାଖରେ ପୂଜା କାର୍ଯ୍ୟକ୍ରମ ସରିଯାଇଛି। ବର୍ତ୍ତମାନ ସେ ଯିବେ ବାବା ଡାହାଣ ଶଙ୍ଖ ପାଖକୁ। ଆମେ ସେଠିକି, କାହିଁକିନା ବାରୁଅ ପିଲା ସେଠି ଯିବା ମନା, ସେଥିପାଇଁ ଆମେ ବର୍ତ୍ତମାନ ଘରକୁ ପଳେଇବୁ। ସେଠୁ ଗ୍ରାମପତିଙ୍କ ପାଖକୁ ଆସିଲେ ଆମେ ସେଠି ପୂଜା କାର୍ଯ୍ୟକ୍ରମ ଦେଖିବା ପାଇଁ ଯିବୁ। ବର୍ତ୍ତମାନ ଠାକୁର ବରାଳଙ୍କର ପୂଜାର୍ଚ୍ଚନା ସରିଯାଇଛି। ଏଠି ଭୋଗ ଦିଆହେଲା। ଏଇଠୁ ସରିଲା ପରେ ଆମ ସବୁ ଗାଁର ଲୋକ ଯାଇଛନ୍ତି ପୂଜା କରିବା ପାଇଁ ବାବା ଡାହାଣ ଶଙ୍ଖଙ୍କ ପାଖକୁ। ବାବା ଡାହାଣ ଶଙ୍ଖଙ୍କ ପାଖରେ ସବୁ ପୂଜାର୍ଚ୍ଚନା ସରିଲା ପରେ ସେ ଯିବେ ଆମ ଗାଁର ଗ୍ରାମପତିଙ୍କ ପତି ଯେଉଁଠି ଅଛନ୍ତି, ଆମ ପୀଢ଼କୁ ଯିବେ। ସେଇଠିକି ସେଇଠି ପୂଜାର୍ଚ୍ଚନା କରାହେବ। ସେଇଠୁ ଆମେ ସମସ୍ତେ ଯିବୁ, ଯେତିକି ସବୁ ପିଲା ଅଛୁ। ସେଇଠି ପ୍ରସାଦ ସେବନ ହେବ। ସେଇଠି ସବୁ ପୂଜାର୍ଚ୍ଚନା ସରିଲା ପରେ ସବୁ ପ୍ରସାଦ ସେବନ ହେବ। ସେଇଠି ସମସ୍ତେ ଭୋଗ ପାଇକି ନିଜ ନିଜ ଘରକୁ ଯିବେ। ତ ବର୍ତ୍ତମାନ ଆମକୁ ଏଠୁ ତ ବାହାରିବାକୁ ପଡ଼ିବ, କାହିଁକିନା ଏଠି ଆମେ ସେଇଠି ବାରୁଅ ପିଲା ବାବା ଡାହାଣ ଶଙ୍ଖ ପାଖକୁ ଯିବାଟା ମନା। କାହିଁକି ସେମାନେ କେବଳ ଯେଉଁମାନେ ବିବାହିତ ସେମାନେ ହିଁ ଯିବେ। ତ ବାଧ୍ୟ ଘରକୁ ଯିବାକୁ ପଡ଼ିବ। ଏଠି ଆଉ ତ ସେଇ ଭିଡ଼ିଓ ଆମେ ଦେଖେଇ ପାରିବିନି। ସେ ବାବା ଡାହାଣ ଶଙ୍ଖରେ କ'ଣ କ'ଣ ପୂଜା ଅର୍ଚ୍ଚନା ଆମେ ଦେଖେଇ ପାରିବିନି। ବର୍ତ୍ତମାନ ଆମେ ଘରକୁ ଯିବା। ସେଠୁ ପୁଣି ଗ୍ରାମପତି ଯେତେବେଳେ ପୂଜା ଅର୍ଚ୍ଚନା ହେବ, ସେଇଠି ମୁଁ ଆପଣଙ୍କୁ ସାକ୍ଷାତ କରିବି। ତ ଅପେକ୍ଷାର ଅନ୍ତ ଘଟିଛି କି ମୁଁ ଆପଣଙ୍କୁ କହିଥିଲି ଯେ ବାବା ଡାହାଣ ଶଙ୍ଖଙ୍କ ପାଖକୁ କେହି ଯାଆନ୍ତି ନାହିଁ, କାହିଁକିନା ସେଠି କେବଳ ଯିଏ ବିବାହିତ ସେ ହିଁ ଯାଇପାରନ୍ତି। ଆମେ ଯେହେତୁ ବାହା ହେଇନୁ, ସେଥିପାଇଁ ଆମେ ସେଠି ଯାଇପାରିଲୁ ନାହିଁ। ସେଠି ବାଡ଼ୁଅମାନଙ୍କୁ ମନା। ତ ବରାଳଙ୍କ ଠାରେ ପୂଜା ଅର୍ଚ୍ଚନା ସରିଥିଲା। ଆମ ଗାଁର ଲୋକମାନେ ସବୁ ଯାଇଥିଲେ ପୂଜା କରିବା ପାଇଁ ବାବା ଡାହାଣ ଶଙ୍ଖକୁ। ବର୍ତ୍ତମାନ ସେଠୁ ଫେରିଛନ୍ତି। ଆମେ ଯାଉଛୁ ସେଇ ଆମ ପୀଢ଼କୁ, ଯେଉଁଟାକି ଆମର ଗ୍ରାମପତି ଅଛନ୍ତି ଯେଉଁ ପୀଢ଼ରେ, ସେ ପୀଢ଼କୁ ଯାଉଛୁ। ସେଠି ଗଲେ ଆମେ ଆପଣଙ୍କୁ ନେକ୍ସଟ ଗୋଟେ ଦେଖିବୁ କେମିତି ମଜା ହେଉଛି, କେମିତି ପ୍ରସାଦ ସେବନ ହେଉଛି। ତ ଭିଡ଼ିଓ ସ୍କିପ୍ କରିବେନି, ସେମିତି ଦେଖୁଥାନ୍ତୁ। ପାଇଁ ଗୋଟେ ଜାଗାରେ ଠୁଳ ହୋଇ ତାପରେ ଆମେ ଆମର ପୂଜାସ୍ଥଳୀକି ଯାଉଁ। ସେଠାରେ ଆମର ଦେହେରୀ ଭାଇ, ଆମର ଗ୍ରାମର ବହୁତ ପୁରାତନ ମା ଭଉଣୀ, ଭାଇ ଭଉଣୀମାନେ ସମସ୍ତେ ମିଶି ପୂଜାର୍ଚ୍ଚନା, ଦେବାଦେବୀଙ୍କୁ ପୂଜାର୍ଚ୍ଚନା କରୁ। ପୂଜାର୍ଚ୍ଚନା କରିସାରିଲା ପରେ ତାପରେ ଆମେ ଏକାଠି ହୋଇ ହସ ଖୁସି କରି ଭାଇ ବନ୍ଧୁ ନିଜ ନିଜ ଭିତରେ ଭାବ, ସ୍ନେହ, ସୁସମ୍ପର୍କ, ସମସ୍ତ ପ୍ରକାର ଦୁଃଖ ସୁଖ ଭୁଲି ଆମେ ନିଜ ନିଜର ଆପଣେଇଥାନ୍ତୁ ଆଉ ତାପରେ ନିଜ ନିଜ ଭିତରେ ସମ୍ପର୍କ ଗଠନ କରିଥାନ୍ତୁ। ତାପରେ ଆମେ ନିଶ୍ଚିତ ଭାବରେ ଯେ ନିଜ ନିଜ ଭାଇ ଏବଂ ସହୋଦରମାନଙ୍କର ସହିତ ଯେଉଁ ବନ୍ଧୁଭାବ ମିଳନ କରିଥା, ଅପୂର୍ବ ବନ୍ଧୁଭାବ, ଯାହାକି ସେଇ ଜିନିଷଟା ଆମେ ବାହାରକୁ ପ୍ରକାଶ କରିପାରୁନାହିଁ, କାରଣ ଏ ଆମର ପୂର୍ବ ପିଢ଼ିରୁ ଏଇସବୁ ଜିନିଷ ଗୁଡ଼ାକ ଲାଗି ରହିଛି। ତେଣୁ ସେହିପରି ଭାବରେ ଆମେ ଆମର ଏଇ ଦେବସ୍ଥଳୀରେ ଆମେ ଏକତ୍ରିତ ହୋଇ ନବାନ୍ନ ଭକ୍ଷଣ କରୁ। ପୂଜା ସରିଲା ପରେ ସମସ୍ତେ ଏକାଠି। ବର୍ତ୍ତମାନ ମାନେ ବ୍ୟବସ୍ଥା କ'ଣ ଅଛି? ବର୍ତ୍ତମାନ ଏମିତି ପ୍ରସାଦ ସେବନ କେମିତି? ବର୍ତ୍ତମାନ ଆମର ପୂଜା ତ ସନ୍ଧ୍ୟା ସମୟରେ ସନ୍ଧ୍ୟା ଆଳତି ଦେବା ପରେ ଆମର ପୂଜାର ଶେଷ, ପୂଜା ଶେଷ ହୋଇଗଲା। ତାପରେ ଆମେ ଏକାତ୍ରିତ ହୋଇ ବସି ନିଜ ପୁଅ ଝିଅ, ଭାଇ ଭଉଣୀ, ବନ୍ଧୁ ସମସ୍ତେ ପ୍ରସାଦ ସେବନ କରୁ। ହେଲା, ପ୍ରସାଦ ସେବନ କରି ଆମେ ଏକତ୍ରିତ ହରିବୋଲ ପକାଉ, ଆନନ୍ଦ ଉଲ୍ଲାସରେ ନାଚ ଗୀତ କରୁ। କେତେ ଖୁସି ଲାଗୁଛି? ହଁ, ଯେଉଁଟାକି ଅସୀମର କଥା। ତାର ସୀମା ନାହିଁ ଖୁସିର। ପ୍ରଥମେ କାହାକୁ ପୂଜା କର? ପ୍ରଥମେ ଆମେ ସ୍ୱୟଂ ଭଗବାନଙ୍କୁ ପୂଜା କରୁ, ତାପରେ ଆମର ଇଷ୍ଟ ଦେବୀକୁ, ଗ୍ରାମ ଦେବୀକୁ ପୂଜା କରୁ। ବହୁତ ଖୁସି ଲାଗୁଛି। ବହୁତ ମଜା। କେତେ ପିଲା ତଥାପି, କେତେ ଲୋକ ସବୁ ଥିବେ? 500-600 ଲୋକ ବର୍ତ୍ତମାନ ଏକତ୍ରିତ ହୋଇ। ବର୍ତ୍ତମାନ ଗାଁ ସମସ୍ତେ ଖାଉଛ, ତାପରେ ତମେ ସବୁ ଘରେ ଖାଅ? ହଁ, ତାପରେ ଯାଇକି ଅନ୍ୟ ଦିନ ଘରେ। କିନ୍ତୁ ଆମର ଦେବାଦେବୀ ସ୍ଥଳୀରେ ଆଜି ଯେନ୍ ପ୍ରକାର ଆମେ ନାଚ ଗୀତ କରୁ, ଆନନ୍ଦ ଉଲ୍ଲାସରେ ଆମେ ସବୁ ଏକତ୍ରିତ ହୋଇ ନାଚ ଗୀତ କରୁ, ଏଇଥିରୁ ବଳିକି ଆଉ କିଛି ଇଏ ହସ ଖୁସିର ଆଉ କିଛି ମଜା ନାହିଁ। ଯୁଆଡେ ଥିଲେ ସମସ୍ତେ ଘରକୁ ପଳେଇ ଆସିବେ। ବାହାରେ ଯିଏ ବନ୍ଧୁ ବାନ୍ଧବକୁ ଆମେ ଇଏ କରୁ, ଆମର ପୁଅ ଝିଅ ମାନେ ବାହାରେ ଯୋଉ ଚାକିରି ବାକିରି କରୁଛନ୍ତି, ଆସିକି ସମସ୍ତେ ଉପସ୍ଥିତ ରହି ଆମେ ଏହି ପର୍ବଟାକୁ ପାଳନ କରୁ।